फ्रेंड माने केमिति अछन समस्ते आशा करछि बहुत भलरे थिबे। मु तो 2 मास ହେଲା କିଛି ଭିडिଓ କରିପାରୁନି କି ବ୍ଲଗ କରିପାରୁନି କାରଣ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଜମା ବି ଖରାପ ଭାବିବେନି। ଆଜି ଯେହେତୁ ସରସ୍ୱତୀ ପୂଜା ଗୋଟେ ଭଲ ଶୁଭ ଦିନ ତ ଆଜିଠୁ ହେଉଛି ମୋ ରିଷ୍ଟାର୍ଟ। ନିହାତି ଚେଷ୍ଟା କରିବି ଏହା ପରେ ଡେଲି ଭିଡ଼ିଓ ଆଣିବା ପାଇଁ। ତ ମା ସରସ୍ୱତୀଙ୍କ ନାମ ଧରି ବ୍ଲଗଟି ଷ୍ଟାର୍ଟ କରିଦେବା। ଆଜି ଯେହେତୁ ସରସ୍ୱତୀ ପୂଜା ସ୍ପେଶାଲ ଡେ ବିଦ୍ୟାଳୟ ତ ଫିଷ୍ଟ ହବ ହିଁ ହବ। ପିଲାମାନେ ଖାଲି ୱେଟ୍ କରିଥିଲେ କେତେବେଳେ ପୂଜା ସରିବ ନଡ଼ିଆଟା ଫଟେଇ ଖାଇବୁ ତାପରେ ଆମେ ଏଠି ଭାତ ଡାଲମା ଖଟା ବସିକି ଖାଇମୁ। ଏଠି ଆମ ରେଡ଼ି ହେଇଥିଲେ ଗୁରୁଜୀ ଗୁରୁମା ରୋଷେଇ କରିବାରେ ଆଉ ଯେତେ ଜଲ୍ଦି ରୋଷେଇ ଚାଲିଥିଲା ବହୁତ ଜଲ୍ଦି ତ ରୋଷେଇ ସରିଯିବ ବୋଲି ଲାଗୁଥିଲା। ଗୁରୁଜୀଙ୍କ ଆଳତି ଦେଖି ମନ ପୁରା ମୋହି ହୋଇଥିଲା ଆଉ ତାକୁ ବହୁତ ଭଲସେ ଆମେ ଏନ୍ଜୟ କରିଥିଲୁ। ପିଲାମାନଙ୍କର ଏଠି ଥାଳି ବଢ଼ା ହେଇସାରିଥିଲା କାରଣ ଭୋକ ତ ସେମାନଙ୍କୁ ଜୋରଦାର ଲାଗିଲାଣି। ଯେହେତୁ ଛୋଟ ପିଲା ତ ଇଚ୍ଛା ତ ହବ ଖାଇବା ପାଇଁ। ଭାତ ଡାଲମା ବଢ଼ା ହେଇସାରିଲା ପରେ ପିଲାମାନେ ଏଠି ବହୁତ ଏନ୍ଜୟ କରି ଖାଉଥିଲେ। ଆଜି ଯେହେତୁ ଗୋଟେ ଶୁଭ ଦିନ ତ ଏଇ କୁନି ପିଲାଟିର ଜୀବନ ଆଜିଠୁ ଷ୍ଟାର୍ଟ ଛାତ୍ର ଜୀବନ।